ବାହାଘରରେ ମୋତେ ନାନା ପ୍ରକାର ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଶାଶୁ ଶ୍ୱଶୁର ନଣନ୍ଦ ଆଉ ଦୁଇ ଭିଣୀ ସମସ୍ତେ, ପବିତ୍ର କୁମାର ଦେ, ସମସ୍ତେ ମୋତେ ପିଟାମରା କରୁଥିଲେ, ମେଡ଼ିସିନ୍ ଦେଉଥିଲେ, ନିଦ ମେଡ଼ିସିନ୍ ଦେଉଥିଲେ, ନ ଖାଇଲାରୁ ମୋତେ ପିଟୁଥିଲେ। ତାଙ୍କର ସାମ୍ନାରେ ସିଏ କହୁଥିଲେ କି ମୁଁ ଅଫିସ୍ ଯାଇସାରିଲା ପରେ ତାକୁ ପିଟି ମାରିବ, ମାରିଦେବ। ଟାଉନ୍ ଥାନାରେ ଅଭିଯୋଗ ଜଣାଇଥିଲି ମୋର ମୋ ସାର୍ଙ୍କ ପାଖରେ, IAC ସାର୍ଙ୍କ ପାଖରେ ଆଉ DSP ସାର୍ଙ୍କ ପାଖରେ। DSP ସାର୍ ସେଇ କେସ୍ଟାକୁ ଅଭିଯୋଗ ଥିଲା ବାହାଘରରେ ମୋତେ ନାନା ପ୍ରକାର ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଶାଶୁ ଶ୍ୱଶୁର ନଣନ୍ଦ ଆଉ ଦୁଇ ଭିଣୀ ସମସ୍ତେ, ପବିତ୍ର କୁମାର ଦେ, ସମସ୍ତେ ମୋତେ ପିଟାମରା କରୁଥିଲେ, ମେଡ଼ିସିନ୍ ଦେଉଥିଲେ, ନିଦ ମେଡ଼ିସିନ୍ ଦେଉଥିଲେ, ନ ଖାଇଲାରୁ ମୋତେ ପିଟୁଥିଲେ। ତାଙ୍କରି ସାମ୍ନାରେ ସିଏ କହୁଥିଲେ କି ମୁଁ ଅଫିସ୍ ଯାଇସାରିଲା ପରେ ତାକୁ ପିଟି ମାରିବ, ମାରିଦେବ। ପବିତ୍ର କୁମାର ଦେ କହୁଥିଲେ, ସିଏ ଅଛନ୍ତି କନେଷ୍ଟବଳ, ଅଛନ୍ତି ଏଇ ଯେଉଁ ରିଜର୍ଭ ପୋଲିସରେ ଅଛନ୍ତି ସିଏ ମୋ ସ୍ୱାମୀ ପବିତ୍ର କୁମାର ଦେ। ତାଙ୍କର ଇଚ୍ଛା ନଥିଲା ବାହାଘର ହେବା ପାଇଁ, ତାଙ୍କ ଘର ଲୋକ ଫ୍ୟାମିଲି ସମସ୍ତେ ତାଙ୍କୁ ଜବରଦସ୍ତି ତାଙ୍କୁ ବାହାଘର କରିଛନ୍ତି। ତାଙ୍କର ଇଚ୍ଛା ନଥିଲା, ସେ ଜବରଦସ୍ତି ବାହାରେ ମୋତେ କହିଲେ ମୁଁ ଜବରଦସ୍ତି ବାହାଘର ହେଇଥିଲା, ତୁ ତୁମ ଘରେ ମନା କରିଦେଲୁନି। ମୁଁ କହିଲି ମୁଁ କେମିତି ଝିଅଟେ, ମୁଁ ଘରେ କେମିତି ମନା କରିପାରିବି, ତୁମେ ମନା କରିଦେଲନି ତୁମ ଘରେ। ସେଇଠୁ ରାଗିକି ମୋ ହାତ ଫୁପ୍ ଛାଟି ଦେଇକି ସେ ପଳେଇ ଯାଇଥିଲେ। ବାହାଘର ଦୁଇ ବର୍ଷ ବର୍ଷ ହେଇଯାଏ। ଏବେ ମୁଁ ନ୍ୟାୟ ଚାହୁଁଛି। SP ସାର୍ ସେ ରିପୋର୍ଟଟାକୁ ଜଲ୍ଦି DSP ସାର୍ଙ୍କୁ ଦିଅନ୍ତୁ, ଆଉ ଆଉ ଥରେ ତନାଘନା ଯେଉଁ କରିବା ପାଇଁ କହିଛନ୍ତି ସେଟାକୁ ନ କରିକି ମୋତେ ନ୍ୟାୟ ମିଳୁ। ସପରିବାରକୁ ନୁହଁ, ମୋ ଝିଅକୁ ବାହାଘର କରେଇଥିଲି, ପବିତ୍ର କୁମାର ଦେ ଆରେଞ୍ଜ ମ୍ୟାରେଜ୍ କରେଇକି ବାହାର କରେଇଥିଲି 2/4/2022। ପବିତ୍ର କୁମାର ଦେ ଜାନୁଗଞ୍ଜ ଘର, ଆଉ ତା ବାପା ନାଁ ହେଉଛି ପ୍ରଭାତ କୁମାର ଦେ, ଆଉ ପୁଅ ଅଛି କନେଷ୍ଟବଳ। ଆଉ ଗଭର୍ଣ୍ଣମେଣ୍ଟ ଚାକିରି ମୁଁ ଜମି ବିକ୍ରି କରିକି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଦେଖିକି ଗୋଟେ ଦେଇଥିଲି, ବା ମୋର ବି ଗୋଟିଏ ଝିଅ ଆଉ ତାଙ୍କର ବି ସେଇ ଗୋଟିଏ ପୁଅ ଦେଖିକି ଦେଇଥିଲି, ଏଇଥିପାଇଁ ଯେ ହେଉଛି ଭବିଷ୍ୟତର ଝିଅଟି ମୋର ଭଲ ରହିବ ବୋଲି। ଆଉ ତେଣୁ କରିକି ସେ ସେଠି ଚତୁର୍ଥୀ ଦିନ ଠାରୁ ବି ଆମେ ଯାହା ଜିନିଷ ମୋ ପାରୁ ବଳେ, ମୁଁ ଡ୍ରାଇଭିଂ କରେ, ମୋର ଜିନିଷ ଯାହା ମୋ ପାରୁ ବଳେ ମୁଁ ଦେଇଛି। ଆଉ ସେ ଚତୁର୍ଥୀ ଦିନ ଠାରୁ ମୋ ଝିଅକୁ ଟର୍ଚର୍ କରିକା ଚାଲିଛନ୍ତି। ଲାଷ୍ଟକୁ ଝିଅ ଦେହ ଖରାପ ହେଲାରୁ ମୋତେ ଡାକିକି 2-3 ଥର ମୋ ଘରକୁ ପଠାଇଥିଲେ, ମୁଁ ନେଇକି ଛାଡ଼ିଥିଲି। ଆସିଛନ୍ତି ମୋର ସେ 1.5 ଲକ୍ଷ ଟଙ୍କାଟା ସାର୍ଙ୍କୁ ଅଭିଯୋଗ ଯେ ମୋ 1.5 ଲକ୍ଷ ଟଙ୍କାଟା ଆଗେ ଦିଆ କରନ୍ତୁ, ଆଉ ପ୍ଲସ୍ ମୋର ଏଇ ଯେଉଁ ତା ନଣନ୍ଦ ଦୁଇ ଜଣଙ୍କ ସବୁ ପରିବାର ନାଁରେ FIR ଦେଇଛି, ସେ ନଣନ୍ଦ ଦୁଇ ଜଣଙ୍କର ଭାରି ଟର୍ଚର୍ କରୁଛନ୍ତି ମୋ ଝିଅକୁ, ଆଉ ତେଣୁ କରିକି ସେ କାହାରି ନାଁ କଟା ନ ଯାଉ।